Mago mar samole ma, mago mar sista devi ma, mago mar samole ma. Mago morista devi ma, tui se mil tole uba helu samole na me, tui se mugu urur dhame gu, mil tole uba helu samole na me, urur dhame gu. पदे करू छे गोई पदे करू छे गोई मागो मर समोले मागो मरिष्ट देवी मागो मागो मरिष्ट देवी मां जय मां समली समकुमो नुआखाई जुहार ମୁଇଁ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ ଦୁବାଇନୁ ଓଡ଼ିଆ ସୋସାଇଟି ଅଫ୍ ୟୁଏଇ ତରଫରୁ ଆପଣ ସବୁ ନୂଆଖାଇର ଗୁରୁଦୁଟେ ଅଭିନନ୍ଦନ ଜଣାଉଛେ। ମା ସମଲେଇ ଆପଣ ସମସ୍ତଙ୍କର ମଙ୍ଗଳ କରୁନ୍, ଇ କରୋନା ମହାମାରୀରୁ ଆମକୁ ଉଦ୍ଧାର କରୁନ୍, ଯେ ସବୁ ବଛର ବାଗିର ଆମେ ଆଗେ ବି ମିଲିମିଶିକରି ନୂଆଖାଇ ମନାମା। ଇ ବର୍ଷ ଟିକେ ବର୍ଷା କମ୍ ହେଲା, ମୁଇଁ ଜୁଲାଇ ମାସେ ବରଗଡ଼େ ଥିଲି, ଚାଷୀ ଭାଇମାନଙ୍କର ଟିକେ ଅସୁବିଧା ହେଉଥିଲା, ହେତିର୍ ଲାଗି ମା ସମଲେଇକେ ଗୁହାରି କରୁଛେ ଯେ ଆମର ଚାଷୀ ଭାଇମାନଙ୍କର ଟିକେ ମଙ୍ଗଲ କରୁନ୍। ଆର୍ ଗୋଟେ ଗୁହାରି ଆପଣ ସମସ୍ତଙ୍କୁ କରୁଛେ ଯେ ଆମେ ସମସ୍ତଙ୍କର ଭିତରେ ନିଜ ନିଜ ଭିତରେ ଗୋଟେ ହିଂସା ହକାର ଛାଡ଼ି ଗୋଟେ କୁଟୁମ୍ବ ହେଇକରି କେନ୍ତା ଆମର ଅଞ୍ଚଳର ଉନ୍ନତି କର୍ମା, ଚାଲୁନ୍ ସମସ୍ତେ ମିଶିକରି ସେଥିର୍ଲାଗି କାମ କର୍ମା, ଗୋଟେ ଭାଇଚାରା ନେଇକରି ଭାବ ବିରତି ନେଇକରି ଆଗ୍କେ ବଢ଼୍ମା। ହେତ୍କି ମୋର ଆପଣଙ୍କ ସମସ୍ତଙ୍କର ସାମ୍ନାରେ ବିନତି। ସମ୍ପୁ ଆର୍ଥରେ ନୂଆଖାଇ ଜୁହାର, ଜୟ ମା ସମଲେଇ।